ଏଇଠି ପପି ଆମେ ଆଜ୍ଞା ଖଜୁରୀ କୋଳି ଖାଇବାରେ ବ୍ୟସ୍ତ ହେଉଛୁ। ଖଜୁରୀ କୋଳିଟା କେମିତି ଲାଗୁଛ? ମସ୍ତ ଲାଗୁଛି। ଖଜୁରୀ କୋଳିଟା ଦେଖିଲେ ପପି ଚୋରି କରିକି ଆଣିଛି ତା ମାଆଠୁ। ନାଇଁ ନା ଆମ ଘରୁ ଆଣିଛି। ତ ଖାଇକି ପୁରା ଆରାମସେ ଦେଖ ମୁଁ କହିବି ଏଇ ଆକ୍ଚୁଆଲି ଖଜୁରୀ କୋଳି ଆମ ପାଇଁ ଚୋରି କରିକି ଆଣିଛି। ଆମେ ଖାଇକି ଏତେ ଭଲ ପାଉଛି ଯେହେତୁ ଖଜୁରୀ କୋଳି ଚୋରି କରିକି ଏଠି ମୁଁ କୋଳି ଖାଇଛି। ଦେଖ ଏଠି କୋଳି ଖାଇକି ସବୁ ଘର ଭିତରେ ପକାଉଛନ୍ତି ଦୁଇଟା ଯାକ। ତାହେଲେ ଆମରି ଘର ଓଳେ କାହାକୁ ପଡ଼ିବ ମତେ। ତ କୋଳି ପୁରା ମତେ ଜବରଦସ୍ତ। ମୁଁ ଗୋଟେ ଭାଉଜକୁ ଦେଖେଇବି ମୋତେ। ହେଇ ଦେଖନ୍ତୁ ମୋ ବୋଉକୁ ଦେଖା ମୋ ବୋଉକୁ ତା ବୋଉ ଟେକେଟି। ଇଏ ହଉଛି ପପିର ମା। ଏଇଠି ଗୋଟେ ଆଉ ଗୋଟେ ଆମେ ଏଇଟା କୁକୁର ରଖିଛୁ। କ'ଣ ରଖିବା କମେଣ୍ଟରେ କହିବେ। ଜଲ୍ଦି ଜଲ୍ଦି ନା ସବୁ ସିଲେକ୍ଟ କରି କହିଦେବେ। ଏଇଠି କେତେ କ୍ୟୁଟ୍ ଦେଖାଯାଉଛି ନା କୁକୁରଟା। କୁକୁର ନୁହେଁ ସେଟା ବିଲେଇଟା। ଦେଖା ବି ଯାଏନି ଡୋନାକୁ କମ୍ ଦେଖାଯାଏ ବୋଧେ। ଚଷମା ପିନ୍ଧିବା ଦରକାର। ଏଇଟା ମୋ କୁକୁର। ଯିବି ନାହିଁ ମ୍ୟାଉ ପକଉଛି ମାନେ ସେ କୁକୁର ନୁହେଁ ସେ ବିଲେଇ ବୋଲି ସେ ଜାଣିପାରୁନି ଏପର୍ଯ୍ୟନ୍ତ। ଡୋନା ବୋଉକୁ ଦେଖିଦେଲେ ପପି ବୋଉକୁ ଦେଖିଦେଲେ ସମସ୍ତଙ୍କୁ ଦେଖିଦେଲେ ଜାଣିପାରୁଛନ୍ତି ଡୋନା ବୋଉ ଆଉ ଗୋଟେ ଜିନିଷ ଦେଖାଉଛି ମୁଁ। ଦେଖ ଯେ ଫୋନ୍ ଏବେ ବିଜି ଅଛି ଦେଖନ୍ତୁ। ଆମ ଘରର କୁନି ପିଲା ଏବେ ଆସିଛି କାଲି।